ଓଡ଼ିଶାର ପ୍ରତ୍ୟେକ ସଂସ୍କୃତିର ଛୋଟ ଛୋଟ କୋଣ ଅନୁକୋଣରେ ଥିବା ଯେଉଁ ପ୍ରତିଭାମାନଙ୍କୁ ସାଉଁଟି ନେଇ ଓଡ଼ିଶାର ଗର୍ବ ଆଉ ଗୌରବ ହିସାବରେ ପ୍ରତିପାଦିତ କରିବା ପାଇଁ ଏକ ପ୍ରଚେଷ୍ଟା। ସେଥିରେ ଆମେମାନେ ଓଡ଼ିଶୀରେ ପରିବେଷଣ କରିବୁ ଭାବା ସଙ୍ଗମ, ଯେଉଁଥିରେ କି ବାଲିଦ୍ୱୀପର ଡ୍ୟାନ୍ସ ଓଡ଼ିଶୀ ଡ୍ୟାନ୍ସର ଗୋଟେ ସମନ୍ୱୟ ବା ଗୋଟେ କନଫ୍ଲୁଏନ୍ସ ହେଉଛି। ଦୁଇ ଦେଶର କଳାକାରମାନଙ୍କୁ ନେଇକି ଆମେ ପରିବେଷଣ କରିବୁ ଭାବ ସଙ୍ଗମ। ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଇଁ ଗର୍ବର ଗୌରବର ବିଷୟ ସୁଦୂର ଦିଲ୍ଲୀ ଆମ ରାଜଧାନୀରେ ଇଣ୍ଡିଆ ଗେଟ୍ ସମ୍ମୁଖରେ 29ରୁ 1 ପାଳିତ ହେଉଛି ଓଡ଼ିଶା ପର୍ବ। ଚାଲନ୍ତୁ ଦେଖିବା, ଏକ ପଥରେ ଚାଲିବା, ଓଡ଼ିଶା ପର୍ବକୁ ଉପଭୋଗ କରିବା, ଲୋକଙ୍କ ପାଖରେ ପହଞ୍ଚାଇ ହୃଦୟରେ ଓଡ଼ିଶା ପାଇଁ ଗୋଟେ ଜାଗା ସୃଷ୍ଟି କରିବା।